ରାୟଗଡ଼ା ଜିଲ୍ଲାରେ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ହାଇସ୍କୁଲଗୁଡ଼ିକରେ ପ୍ରଧାନ ଶିକ୍ଷକଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ଶିକ୍ଷକ ପଦବୀ ବର୍ଷ ବର୍ଷ ଧରି ଖାଲି ପଡ଼ିଛି, ଫଳରେ ପାଠପଢ଼ା ପାଇଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ରାୟଗଡ଼ା ଜିଲ୍ଲାରେ ହାଇସ୍କୁଲ ସ୍ତରରେ ଏହି ଅବ୍ୟବସ୍ଥା ଦେଖାଦେଇଛି। ଗତ କିଛି ବର୍ଷ ଧରି ଶିକ୍ଷକ ପଦବୀ ଖାଲି ପଡ଼ିବା ଯୋଗୁଁ ଶିକ୍ଷାର ମାନ ହ୍ରାସ ହେବାରେ ଲାଗିଛି। ହାଇସ୍କୁଲଗୁଡ଼ିକରେ ପ୍ରଧାନ ଶିକ୍ଷକଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଫଳରେ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇଛି। ପାଠ ପଢ଼ା ନେଇ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ଏଠି ଶିକ୍ଷାର ମାନ ଦିନକୁ ଦିନ ହ୍ରାସ ହେବାରେ ଲାଗିଛି, ଯେହେତୁ 70% ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷକ ଅଭାବରୁ କି ପାଠ ପଢ଼ୁଥିବେ ଏଥିରୁ ଆପଣ ଅନୁମାନ କରନ୍ତୁ। ତେଣୁ ଶିକ୍ଷକ ପଦବୀ ଶୀଘ୍ର ପୂରଣ କରାଯାଉ। ହେଡ଼ମାଷ୍ଟର ପଦବୀ ପ୍ରାୟ ଶତକଡ଼ା 40% ଖାଲି ପଡ଼ିଛି, ହେଡ଼ମାଷ୍ଟର ପଦବୀ ମଧ୍ୟ ପୂରଣ କରାଯାଉ। ସ୍କୁଲମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର୍ ସମ୍ପୂର୍ଣ୍ଣ ଯୋଗାଇ ଦିଆଯାଉ। ଗୋଟେ ବିଦ୍ୟାଳୟ କେମିତି ଚାଲିବ ଫୁଲ୍ ଫ୍ଲେଜ୍ ରହିବା ପାଇଁ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ତଥା ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର୍ ସ୍କୁଲର ଯଦି ରହିଛି, ଶୃଙ୍ଖଳିତ ଭାବେ ସ୍କୁଲଟା ଚାଲିଥାନ୍ତା। ଯେହେତୁ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକମାନଙ୍କର ଅଭାବ ଅଛି, ଏଣୁ ଯେଉଁ ରିଜଲ୍ଟ ଆମର ମାଧ୍ୟମିକ ସ୍କୁଲ ରିଜଲ୍ଟ ଆସୁଛି, ସେଥିରେ ତାର ହାର କମିଛି ପୂର୍ବାପେକ୍ଷା। ରାୟଗଡ଼ା ଜିଲ୍ଲାରେ ରହିଛି ମୋଟ 158 ହାଇସ୍କୁଲ। ଜିଲ୍ଲାରେ ମୋଟ 20,930 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 2015-16 ଶିକ୍ଷାବର୍ଷରେ ପାସ୍ ହାର 83.26 ଥିବାବେଳେ ଗତବର୍ଷ ଏହା ଖସି ଆସି 72.42 ରହିଛି। 2016-17 ଶିକ୍ଷାବର୍ଷରେ 81% ପାସ୍ ହାର ରହିଛି। 36 ପ୍ରଧାନ ଶିକ୍ଷକଙ୍କ ଭିତରୁ ରହିଛନ୍ତି ମାତ୍ର 9 ଜଣ। 998 ଶିକ୍ଷକଙ୍କ ଭିତରୁ ଖାଲି ପଡ଼ିଛି 217 ଶିକ୍ଷକ ପଦବୀ। ପାଖାପାଖି 25% ଶିକ୍ଷକ ପଦବୀ ଜିଲ୍ଲାରେ ଖାଲି ରହିଛି। ଡାଇରେକ୍ଟ ବା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମଗାଯାଇଥିଲା ଭ୍ୟାକେନ୍ସି ପୋଜିସନ ସାଙ୍କ୍ସନ ପୋଷ୍ଟ ଅନୁଯାୟୀ, ଏବଂ ତାକୁ ଆମେ ସବମିଟ୍ କରାଯାଇଛି। ଆଶା କରାଯାଉଛି ଏଗୁଡ଼ାକ ଖୁବ୍ ଶୀଘ୍ର ପୂରଣ କରାଯିବ। ରାୟଗଡ଼ା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ନ ଆସିଲେ ଅଗଣିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯିବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।